ভাই চলো তো তু কালি কুয়াড় যাইছিলি কি তোরা এতে ধর ফোন মানে কল উঠাইলুনি এই শোই পড়ছিলি ভাই তুই পড়ছিলু শোই পড়ছিলি তো মুহ কালে শুকিয়ে দেখা হଉଛି এই ଥଣ୍ଡା ହେଇଛି ଭାଇ না ঠান্ডা নୁହେଁ দুপুর বেলা বেলা ଲାଗୁଛି ନା ଭାଇ ଥଣ୍ଡା ହେଇଛି ମୁହଁ କା ରୁମାଲ ଦେଇଛୁ କି ଥଣ୍ଡାର ପ୍ରବଳ ଥଣ୍ଡା ଭାଇ ଆରେ ଏଠି କଣ କଥା ହଉଛି କିରେ? କାଲି ସରକାର ଫୋନ ମାରିଥିଲେ ସେ ସବୁ କାଲି କଲ ଉଠେଇଲାନି କଲ ଉଠିଲାଣି? ଭାଇ ମୁଁ ଶୋଇ ପଡିଥିଲି ସେଥିପାଇଁ କାଲି ଗୋଟେ କଥା ଶୁଣିଛୁ ନା? କଣ ହେଇଛି ଭାଇ ବେ କାଲି ରାତିରେ ଆମ ଘର ଦିଟା ଚୁର ପଶିଥିଲେ ବେ 2 ଜଣ। ଦି ଜଣ ଛୁରେ ବସିଥିଲେ ହଁ ଜଣକୁ ମୁଁ ଧରି ପାରିଲିନି ଆଉ ଜଣକୁ ଧରି ନେଇଥିଲି। ସେ ଶଳା କିସ କରୁଛି ଆମ ପଛ ବାରି କବାଟ ଦେଇ ପଶିଛି। ପଛ ବାରି କବାଟ ଖୋଲା ସିଷ୍ଟମଟା ତମେ 2 ଜଣ ଜାଣିଛ ଆଉ ଟିକେ ଜାଣିନି ସେ ଚୁର କିଆକୁ ଜାଣିନି ପଶିଯାଇଛି ଆଉ ମୁଁ କଣ ଛାଡ଼ିନି କିବେ ତା ଧରି ନେଇକି ତା ମୁହଁକୁ ତା ନାକ ଦଣ୍ଡିକି ମାରି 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 ତା ନାକ ଦଣ୍ଡି ପୁରା ରଖି ନାହିଁ ପୁରା ନାକ ଛତୁ କରିଦେଇଛି ହେଲା ବୁଝିଲା। ତୁ କାହିଁକି ରୁମାଲଟାକୁ ବାଳକୁ ମୁହଁକୁ ଦେଇଛୁ ବେ? ଭାଇ ଥଣ୍ଡା ହେଇଛି ଭାଇ ଥଣ୍ଡା ହେଇଛି କି ଥଣ୍ଡା ଦେଖିଆ ତୁ ଶଳା ଚୁର ହେଇବେ ଚୁର ଚୁର ଚୁର